है ना, तुम लोग गोला हो गया, तुम लोग गोला क्या गोला तुम कौन दिल लो जी कौन जी जी चालू सिंह चालू नू से कौन हो जी कौन हो जी कौन है जोन सु हाँ कौन हो जी कम जा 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 कैसे गल्ला जा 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 अच्छा जा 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 अंशु गो ଏଇଠି ଦେଖନ୍ତୁ, ଏଇଠି ମୋ ପୁଅ ଏବିକା ଯେମିତିକି କ'ଣ କରୁଛି ନା, ଯେଉଁ ସେଠି ଗୋଟେ ଝିଅଟାକୁ ଦେଖିଦେଇଛି, ତ ଯାହାଫଳରେ କି ସେ ତା ସାଙ୍ଗରେ ଖେଳୁଛି। ତାର ଯାଇଥିଲୁ ସବୁ କେକ୍ ଧରିକା ସବୁ ଅର୍ଡ଼ର ଦେବା ପାଇଁକି, ଆଉ ଏଇଠି ଦେଖନ୍ତୁ ରମ୍ପାରମ୍ପି ହେଇଯିବା ପାଇଁକି ତା ମାମା ସେ ଝିଅର ତାକୁ ଟାଣି ନେଉଛି। ଆଉ କ'ଣ କରାଯିବ, ଏମିତି ହିଁ ଚାଲିଛି। ଆଉ ଠିକ୍ ଅଛି, ଦେଖନ୍ତୁ ଏମାନଙ୍କର କ୍ୟୁଟ୍ କ୍ୟୁଟ୍ ଆକ୍ଟିଭିଟିଜ୍। ଆଉ ଯେମିତିକି ତାର ତ ବର୍ଥଡ଼େ ଆସୁଛି, ଘର ଲୋକ ବି ଆସିକିନା ପହଞ୍ଚିଗଲେଣି। ମୋ ସହିତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ମୁଁ ବହୁତ ଭଲ ଭଲ ଭିଡ଼ିଓ ଟିକେ ଆଣିବାକୁ ଯାଉଛି ଆଜ୍ଞା। ତ କେକ୍ ଅର୍ଡ଼ର ଦେଇକି ଆସିଲା ପରେ ଆମେ ଏଠି ଗଦି ଆଣିବାକୁ ଆସିଯାଇଛୁ, ଯେହେତୁ ଘରୁ ସବୁ ଆସିବେ ତ ସେଥିପାଇଁ ଦୁଇଟା ଗଦି ନ ଆଣିଲେ ହେବ ନାହିଁ। ତ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ସେ ଅଙ୍କଲଙ୍କ ପାଖକୁ ଦେଖିକି ଡେଙ୍କି ପଳେଇଲା, ତ ଏଇଠି ଆସିଯାଉଛି। ତ ମୁଁ ସେଇ କଥା କହୁଥିଲି କି ଅଙ୍କଲ ରୁହନ୍ତୁ, ଗୋଟେ ଫଟୋ ନେଇଯିବା, କାରଣ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଖକୁ ଯାଇଛି ବୋଲିକି ଏମିତି। ତ ଆମେ ଏଠି ଗଦି ଦୁଇଟା ବି ନେଇକି ପଳେଇ ଆସିଲୁ ଘରକୁ। ଆଉ ଚାଲ ଆସିଗଲା, ଆଣିଦେଲେ ବାବୁ ଆମର ଗଦି ଦୁଇଟା ଯାକ ଏକା ସାଙ୍ଗରେ। ବୋଲୁ ଦେଖ, ତମ ପୁଅକୁ ଦେଖ, ତମ ପୁଅକୁ ଦେଖ, କ'ଣ ହେଇଛି, ବାନ୍ଧିଛି ବୁଢ଼ା କେମିତି କି ଦୁଇଟା ଗଦି ଫାଇନାଲି ଆସିଗଲା। ଗୋଟେ ଗୋଟେ କରି ଥୋଇକି ଆସିବ, ଚାଲ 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 କେକ୍ରେ କେକ୍ରେ ଦୌଡ଼ି ବାବା ଦୌଡ଼ି ବାବା ଆସିଗଲା ଗଦି ଆମର। ଏଇ ଘରେ ରଖୁନ, ସେ ଘରେ କୁଆଡ଼େ ପଳାଉଛ, ଆରେ ଏ ଘରେ ରଖୁନ, ଆରେ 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 ଅଂଶୁ ଆସିଗଲା ଆସିଗଲା, ସି ଚାଲିଲା, ସି ଦେଖୁନ, ସି ଦେଖ, ସି ଚାଲିଲା, ପଡ଼ୁ ପଡ଼ୁ ଧୀରେ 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 ବାପରେ ଧୀରେ ଚାଲେ। କ'ଣ ଗୋଟେ ପାପା କହୁଛନ୍ତି, ଆମେ ଟିକେ ଯାଇକି ଦେଖିକି ଆସୁ। ପୁରା ଘରଟାକୁ ମୋର ପୁରା ମାନେ ଡଷ୍ଟବିନ୍ କରିସାରିଲେଣି। ସେଇଟା ଭଲ ପେଣ୍ଟ ତାର, ସେଇଟା ଟିସୁଟା ବାହାର କର, ହଁ ଏଇଟା ଆମର ଏଇକା ମାନେ ଛୋଟ ଲାଗୁଛି କି ବାବୁ, ଠିକ୍ ଅଛି, ଶୋଇଲେ ଦବିବ ନା, ଅଂଶୁ ତୁ ତ ଏକୁଟିଆ ଯୋଉ ଇଏ କରିଦଉଛୁ, ସତ୍ୟାନାଶ କରିଦଉଛୁ, ହେଲା ଲସର ପା,
ଫାଇନାଲି ଆମର ଗଦା ଆସିଗଲା, ଦିଦିଟା ଗଦା ଆସିଛି, କାହିଁକି ନା ଘରୁ ଆସିବି, ବର୍ତ୍ତମାନ 8:30 ହେଲାଣି, ଆମେ ମାଆ ବୋଉ ଯାଇଥିଲୁ ଦେଖିକି ଆସିଛୁ, ଆଉ ପଇସାପତ୍ର ପେମେଣ୍ଟ ସବୁ ହେଇଥିଲା, ଆଉ ଇଏ ଗଲେ ଯାଇ ନେଇ ଆସିଲେ, ଏଇ ପାଖରୁ ହିଁ ଯାଇକି ନେଇ ଆସିଲୁ, କାହିଁକି ନା ବାପା ବୋଉ ହରିକା ଆସିଲେ ଶୋଇବାକୁ, ଆମେ ବେଡ୍ ବୁଝୁଥିଲୁ, ବେଡ୍ ଅବିକା ଆଣିଲା ବେଳକୁ ତ ସେଥିପାଇଁ ଗଦି ପଳାଇ ଆସିଛି, ଆଇଦର ଆସିଲା ପରେ ଡିସାଇଡ଼୍ ହେବ, କାହିଁକି ନା ଆଉ ବି ଗୋଟେ କାମ ରହିଗଲା, ଆଉ ଗୋଟେ କାମ ରହିଲା, କ'ଣ କହିଲ, କାପାସିଟର, କାପାସିଟର ଏବେ ଫୋନ୍ ଯିବ କି, ଏଇଟା ବଡ଼ ଲାଗୁଛି, ଏଇଟା ଦେଖୁନା କେଉଁଠି ରଖୁଛନ୍, ଏ ଦୁଇଟା ଆସିଗଲା, ମାନେ ତମେ ଏବେଠୁ ପକେଇଦେଲ, ତମର ତ ଏଥରକ ଚାଲିବ, ଆଉ ପୁଅ କେତେବେଳେ ଛାଡ଼ିଦେଇକି ପଳେଇବେ ଏଥରକ, ଆଉ ଏ ମୁଁ ଜାଣିଦେଲିଣି, ଆଉ ବାଜିବ ଟିଭି ବାଜିବ, ମାନେ ଏତେ ଜାଗା ରହୁଛି, ମାନେ ମାନେ ଏତେ ଜାଗା ରହୁଥିଲା ତାହେଲେ, ଭାଇ ମୋ ଘରକୁ କ'ଣ କରିସାରିଲେଣି, ଆଉ ମାର୍ବଲ ଘର ଥଣ୍ଡା ଉଠିବ, ତ ବେଡ୍ ତ ଆମେ କିଣିପାରିବାନି ନା, ବେଡ୍ କିଣିଲେ ବି କେତେଟା ତମେ ବେଡ୍ କିଣିବ ନା, ଗଦି ଆମର ବେଷ୍ଟ ଗଦି ପଳେଇ ଆସିଲା, ଅଂଶୁକୁ ଦେଖନ୍ତୁ, ଅଂଶୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ଅଙ୍କଲଙ୍କ ପାଖକୁ ଯାଇଛି ନା, କ'ଣ କରିବେ, ତମେ ଯିବ ପୁଣି କାପାସିଟର ଆଣିବ, କାରଣ ଏ ଘର ଫ୍ୟାନ୍ଟା ଯେଉଁ ଚେଞ୍ଜ ହେଇଥିଲା ଆମର, ଏ ଘର ଫ୍ୟାନ୍ଟା ଟିକେ ଡାଉନ୍ ବୁଲୁଛି, ଆଉ କିଛି ଆଇସ୍କ୍ରିମ୍ ଟିକେ ଆଣ, ତମେ ସେ ନା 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 କେଟେ ଜୋରେ ସେ ଦୌଡ଼ୁଛି, ଭଗବାନ ଏଇଠି ଭିତରେ ମିଳିବନି, ତମେ କ'ଣ କେଜୁଆଇ ବାଟ ଯିବ, ପୁଣି ହେଲମେଟ ଫେଲମେଟ ଧରିଗଲଣି, ବାବୁ ଆମର ପଳେଇବେ ବାହାରକୁ, ବସିକି ଖେଳୁଛି ସେ ତାର, ଚାଲନ୍ତୁ ଆମେ ଡ୍ରେସ୍ ଚେଞ୍ଜ କରିଦେବା, ଘରଟାକୁ ତ ମୋର ପୁରା ଦେଖନ୍ତୁ କ'ଣ କରିକି ରଖିଦେଇ ଗଲେ, ଅଂଶୁ ଦେଖିଲୁ କ'ଣ କରିଛନ୍ତି ପାପା, ସିଏ କହୁଛି ମୁଁ ଯିବି ବାହାରକୁ, ଦେଖନ୍ତୁ ମାନେ ଦେଖ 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 ଦେଖ, ଆରେ ବା ମାନେ ତୁ କବାଟ ଖୋଲିକି ପଳେଇବୁ, କବାଟ ଖୋଲିକି ଗୁଇଁ ପଡ଼ିବୁ, ନା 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 ନା, ବ୍ୟାଟ୍ କାହିଁ ବଲ୍ କାହିଁ, ଆ ଖେଳିବା ତୋର ମୋର, ଇଲୁ ପୋପଲୁ ଇଲୁ ପୋପଲୁ ଇଲୁ ପୋପଲୁ ଇଲୁ ପୋପଲୁ, ଠିକ୍ ଅଛି, ଆଜି ମୁଁ ଏଇଟାକୁ ଲଗାଇବାକୁ ଯାଉଛି ବର୍ତ୍ତମାନ, ଏଇଟା କ'ଣ ପୁଅର ବାର୍ଥଡ଼େ ଆସୁଛି, ନିଜର କିଛି ଟ୍ରିଟମେଣ୍ଟ କରିବନି କିଛି ନାହିଁ, ଦେଖନ୍ତୁ ପୁରା ସବୁ ଖାଲି, 2-4 ଦିନ ହେଲାଣି ଲଗାଇ ପାରୁନି, ମୁଁ କହିଲି ଲଗାଇବି କେତେ ବାର୍ଥଡ଼େ ଟାଇମ୍ରେ, ଦେଖନ୍ତୁ କେତେ ଖୁଁ ଖୁଁ ହେଉଛି, ଆଉ ପାର୍ଲର ଯାଇ ହେଉନି ବୋଲି ଏଇଟା ଆଣୁଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ଚିରିକି ଚିରିକି ଦେଖିଲି କ'ଣ, ଏଇଟା ଚାର୍କୋଲ୍ଟା ପ୍ରିମିୟମ୍ ଫେସିଆଲ, ମାନେ କିଛି କରିବନି କିଛି ନାହିଁ, ପାର୍ଲର ପିଲା ଛୁଆ ତାଙ୍କ କାମ କରିବା, ଏମିତି ହେଉଛନ୍ତି ସେ ଯାହା ବି ହେଉଛନ୍ତି, ଆପଣ ଏଇଟା ଦେଖନ୍ତୁ କେମିତି ୟୁଜ୍ କରୁଛି, ଯାହା ଇନଷ୍ଟ୍ରକ୍ସନ୍ ଦେଇଛି ସେଇ ହିସାବରେ ପଢ଼ିକି ହିଁ ୟୁଜ୍ କରାହେବ, ହେଲା, ଆସିଛନ୍ତି ଅର୍ବାନ୍ କ୍ଲବ୍ରୁ, ଇଏ ଦେଖନ୍ତୁ, ତ ଏଇଠି ମୁଁ ତ ଟାଇମ୍ ଅଭାବରୁ ମୁଁ ଏଠି କ'ଣ କରିଲି ନା, ଏଇଟାକୁ କିଣିକି ନେଇ ଆସିଲି ସହଜ ଉପାୟରେ, ଏଇଟାକୁ ଆପ୍ଲାଏ କରିଦେବି, ଏଇଟାକୁ ଏମିତି ପକାଇକି 15-20 ମିନିଟ୍ ପୁରା ମାନେ ଆପଣ ଟିକେ ରିଲାକ୍ସ ନେଇଯିବେ, ତ ଏଇଟା ଆପଣ ଯାହା ତା ଦେହରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ସେଇ ଅନୁସାରେ ଆପଣ ପକାଇକି କରିଦେବେ, ଦେଖନ୍ତୁ ଆମର ଏମିତି କଥା ଚାଲିଛି ସବୁ ଚାଲିଛି, ତ ତା ଦେହରେ କରାହେଉଛି, ତ ସେଥିପାଇଁ କି ଆଉ ମୁଁ ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାକୁ ଚାହିଁଲିନି, ତ ଏଠି ମୁଁ ଶୋଇଥିଲି କିନ୍ତୁ ମୁଁ ଉଠିକି ପଳାଇଗଲି ବେଡ଼୍ରେ ଶୋଇବାକୁ ଟିକେ ଶୋଇ, କାରଣ 20 ମିନିଟ୍
ମିନିଟ୍ ଏମିତି ବସିଲେ ଫସିଯିବ ସେଥିପାଇଁ କି ଆଉ ମୁଁ ଏଠି କହିଲି ଇଏ ଆକ୍ଚୁଆଲି କ'ଣ କରିଥିଲେ ଓଲଟା ପୋଲଟା କରିଥିଲେ ଦୁଇଟା ଆଖି ନୋଜ୍ ପାଟି ପାଖ ପକାଇବେ ନାହିଁ ଟିକେ ଦେଖିକି ନା ଇଏ କରି ଫାଷ୍ଟ ମୁହଁଟାକୁ ଫେସ୍ ୱାଶ୍ କରିଦେବେ ତାପରେ ଏଇଟାକୁ ଆପଣ ମାନେ ଏଠି ପୋଛି ଦେଇକି ଏଇଟାକୁ ଆପ୍ଲାଏ କରିଦେବେ ବାସ୍ 15-20 ମିନିଟ୍ ପକାଇଦେବେ ଟିକେ ମାନେ ହାଇଡ୍ରେଟ୍ ରହିବ ମୁହଁଟା କିଛି ଏକ୍ସଟ୍ରା ନାହିଁ ପକାଇଲେ ଟିକେ ଥଣ୍ଡା ଲାଗିବ ମୁହଁଟା ଟିକେ ଆଉ ଏମିତି ସିଏ ମୁଁ ଯେଉଁ ପକାଇଦେଲି ମୁହଁରେ ମୋ ପୁଅ କ'ଣ ହେଉଛି ଆପଣ ଶୁଣନ୍ତୁ ଆମେ କାମ କରୁଛୁ ଆମକୁ ଟିକେ ଦେଲେ ଆମେ ସୁବିଧା କଥାବାର୍ତ୍ତା କମ ନା ପୁରା 20 ମିନିଟ୍ ବସ ଦେଖନ୍ତୁ ଲାଗିଗଲା ଦେଖ ପଞ୍ଚୁ ଦେଖ ତାକୁ କ'ଣ କହିଛି ଲଗେଇବା ପୂର୍ବରୁ ନର୍ମାଲ କୋଡ଼ିଏ ମିନିଟ୍ ହେଲା ପରେ ମୁଁ ଦେଖେଇବି ମାସ ବାହାର କଲାବେଳେ ଦେଖେଇବି କ'ଣ ଦେଖାଯାଉ ତାପରେ ଦେଖେଇବି ଅଲରେଡ଼ି ହେଇଗଲେ 5-10 ମିନିଟ୍ ହେଇଗଲେ କିନ୍ତୁ 20 ମିନିଟ୍ ୱେଟ୍ କରିବାର ଅଛି 20 ମିନିଟ୍ରେ କ'ଣ କରିବେ ବୋଲି ମ୍ୟାଡ଼ାମ୍ ଆସି ସେଠୁ ଆସି ଏଠି ଲମ୍ବ ହେଇ ଖଟ ଉପରେ ଶୋଇପଡ଼ିବ ସେଠୁ 10 ମିନିଟ୍ ପରେ କାଢ଼ିଲା ପରେ ଦେଖିବା କ'ଣ ଅଛି ଆଉ ଆକୁ ଦେଖନ୍ତୁ ସବୁଠେଇ କହୁଛି ଚଢ଼ିଯିବି କେଉଁଠି କ'ଣ ଅଛି ଭାଙ୍ଗିବି ଫୋପାଡ଼ିବି ଦେଖନ୍ତୁ ସେ ହଳଦିଆଟାକୁ ଆଣୁଛି ଲ୍ୟାପଟପ୍ ଉପରେ ଯେଉଁଟା ଅଛି ତା ହାତ ପାଉନି ବୋଲି ସେ କୁଁ କୁଁ ହେଉଛି ବର୍ତ୍ତମାନ ଟାଇମ ଟିକେ ଅଧିକା ହେଇଗଲି ପୁଅ କାନ୍ଦୁଛି ବୋଲି ହେଇଗଲା ଏଇଟା ଦେଖିବା ବାହାର କରିକି କ'ଣ ହେଉଛି ପୁଅଟା ଟିକେ ହଇରାଣ କରି କିଛି ନାହିଁ ନର୍ମାଲଟା ଗୋଟେ ଦେଖିବା ମୁହଁ କ'ଣ ଦେଖାଯାଉଛି କିଛି ଦେଖାଯାଉଛି ମୁହଁ ଦେଖିବା ଏଇ ଦେଖ ଦେଖ ମାମା ମୁହଁ ଆସିଲା ଦେଖିବା କ'ଣ ହେଇଛି ଦେଖ ଫଟୋଟା ବାହାର କଲ ଏଇଟା ଭିତର ନାହିଁ ଟିକେ ମାନେ ହାଇଡ୍ରେଟ୍ ଟିକେ ମୁହଁଟା ଟିକେ ରଖିଛି ଆଉ
हाय फ्रेंड, गुड मॉर्निंग टू ऑल ऑफ यू। जय जगन्नाथ। देखंतु आज पूरा सकाळ 8:30 मोर पूरा सब काम सरीगला। पूरा घर फर क्लीनिंग क्लीनिंग करें घर गदीपक टे पक गति पकड़ सब सेट साट हो जाए। फिर भी टिके टिके ये सब टिके ऊपर उठे दे भाबुची टिके हो जीव कणा बापा बोरिका आसवा टाइम हो गला। से 11:30 बारटा मुझे पूरा क्लीन कर दे। देखते घर पूरा के सफा अच्छे। मो गुगुन उठिले मो अंशुल उठिले पूरा घंटी देव आम देखा आपण मैंने कौन करुच्ची बर्तमान बहुत बड़ गोटे रिस्क नहीं कौन कि दहबरा ये छाणुची देख देखी पार्थिवे कारण शशुर बहुत प्रिय। तो ये स्वामी मोर बाटिकिना ये रात पूरा रखीदे आई रखी कारण ये करहबनी। तापर ये कौन सी घर पोछाटा भी पोछी थी ये देखते मो हजबैंड मो बो पूरा शुपड़ यहाँ भी गदीटा भी सेट है सेपट को जाए भंगा भंगी हो टाइम अच्छी। ठीक अच्छे चलत मो मोर बाहर को दी सीते बाहर को पखी दी आगे बाहर कारण पुओ उठा पूर्व मत सब कम सारे तो से मत जल्दी जल्दी करूँगी ना टाइम हमने शशुर दही बरा हेले आर कि भी दरकार नहीं। आज टी आईस कौन करी भाभी आज कौन बो फोन कले सका मानने शाशु फोन कले सका कि आँ आईस करूनि आज हूँ कौन महलिया महला गुंड कर तो से कि आईस करें पनीपरिया तो आईस है खाली मो बापा खाई था साधा शशुर आईस केवल तरह ननवेज समस्ते मो बापा एक भेज तो से कि कौन करी ना पर आसब आए कौन कौन आसब सामान तो ये उठिले जाकि आसबी 8:30 हो ट्राए करूँ टे जल्दी सारीदेवी भाबुची कि मुझे 9:00 भितर सारीदे आगे 8:30 हो तो 9:00 भितर सारीदे मत इजी हे आत गुड़ाक अच्छी आती भाबुची पिठापी चाउल टे पकईदे पिठापी तो जानी पारे के कौन हम कारण एत मेम्बर आस तो समस्त टे खाला शशुर तो यहाँ करदे जाऊ आसणु तक दे सीता भारी खुशी से खाई दिखर आ किसी दरकार नहीं जिनसटा हिं बहुत प्रिय। तो करदे टे घर आसतु टे नक हम ना करदे ताप पुणी रोषेवास भी हम 11:30 बेल ट्रेन लगे तो ये उठले चेक करेंगे मबिका ये देखते पड़ जा बाकी तक बाहर करदेवि पुणे रेस्ट तक पकेबी। ठीक अच्छे रखुचे पचर कथा कारण वीडियो कले बहुत डेरी हम टाइम है 9:30 महाशय उठिले गुनगुनु उठीगले गुनगुनु अंचल देखना अना अना टाणुचे से खोलुचे से बाप पु दीज ये उठीगले मोर अलमोस्ट बहुत कम सरीगला। देखु दही बरा तक सब छाणीदेली तापर ये भातटा बसी डाली भी मोर हो रहा कौन डाली होगा अदा रसुण छड़ा एका थे मसला पूरा बहुत किना बाटिदेवी कहीं मटर तरकारी टी जेहेतु दही बरा हो मटर तरकारी टी कर रात की तो चलतु पुओ को बर्तमान खोबार अच्छे बर्तमान लुकाउटार भंगाई सरला केतटे ट्रेन टाइम अच्छे टे रईट टाइम टे देख मुझे देख ली 26 मिनिट डिले अच्छे से थे मो बापा फोन कर तू रोषेवास करना मम्मी दी मम्मी या गले करे आओ तो देह भल ना पा हो ना रेस्ट ना के समय लगे रोष आसी पहुँचे 12:00 भोक करूरे निघा दिया आउ तांकर कड़े रोसे हेनी तो मुझे किसी कहीन कि मुझे कौन कर कौन ना कि कहीन कहीं कह दरकार आसले खाइबे टी भल लगे। ठीक अच्छे चलतु गपिले बहुत डेरी हम कारण मत छुंक फुंक दबार अच्छे मुझे आसे दही फई कि ना घरे मुझे जा पड़ो पुओ को खुए दे आम बाहर जी भात भी हो गला मार्केट जावा पड़ो कारण का गले बहुत कम थी एमती
ତ ହେଇପାରିଲାନି, ତ ଏବେ ଯେହେତୁ ତ ମୋତେ ଅବିକା ଯିବାକୁ ପଡ଼ିବ, ଆଙ୍କି ଆଣିବାକୁ ପଡ଼ିବ, ପୁଅକୁ ଖୋଇ ଦେଇକି ନେଇକି ଯାଉଛି। ଚାଲନ୍ତୁ ମୁଁ ରଖୁଛି। 11:40 ଲେଖୁଛି, 26 ମିନିଟ୍ ଡିଲେ, ମୁଁ ଭାବୁଛି 12 ହେଇଯିବ, ନା କ'ଣ କହୁଛ? ଲିଙ୍ଗମ୍ପଲ୍ଲୀ ମୁଁ କହିଲି ସିକନ୍ଦ୍ରାବାଦ ହେଲେ ତମେ ଫୋନ୍ କରିବ ନା କ'ଣ କହିଲ? ତମେ ବାହାରକୁ, ବାପା କହିଲେ ତ ଟିକେ ଦେଖିକି କହିବୁ, ଲଗେଜ୍ ଟା ଆମେ ବାହାର କରିବୁ, ଅଧିକ ଅଛି ତ ସେଥିପାଇଁ କହୁଥିଲେ। ମୁଁ କହିଲି କି ଉଠନ୍ତୁ ଦେଖିକି କହିବେ, ମୁଁ ବି ଦେଖିକି ଫୋନ୍ କରିଥିଲି, କ'ଣ ନା ମଧୁରୀ ଷ୍ଟେସନ୍ ଗୋଟେ କ'ଣ ଗୋଟେ ହେଇଥିଲା ନା କ'ଣ ଏମିତି। ହଁ ନିଦ ଭାଙ୍ଗୁନି ବାବୁଙ୍କର, ଟିକେ ବହୁତ ହେଲ୍ପ କରିଦେଇଛନ୍ତି ଆକ୍ଚୁଆଲି। ତମେ ଟିକେ ବିରି ବାଟିଦେଲ ବୋଲିକି ରାତିରେ, କେତେ ରାତିରେ ବିରି ବାଟିଲ? 4:00 ବିରି ବାଟି ପୁରା ଗାଧୋଇ ପାଧୋଇ ସକାଳୁ ବାଥରୁମ୍ ପୁରା କ୍ଲିନ୍ କରିଦେଇଛନ୍ତି, ମୁଁ ଉଠିକି ସକାଳୁ ଘର କ୍ଲିନ୍ କରିଦେଲି। ଚାଲନ୍ତୁ ଆମ ଗୁଲୁ ଗୁଲୁ ଖାଇଦେବ, ମୁଁ ରଖୁଛି, ଡେରି ହେବ ନହେଲେ। ପଛୁ ଆସିଛି ସପିଂ କରିବାକୁ, ସପିଂ ବି କରୁଛି। ଦେଖନ୍ତୁ ସେଣ୍ଟ ଦେଖୁଛି, ମାଆ କହୁଛି ସିକ୍ରେଟ ନେବି। ଦେଖନ୍ତୁ ଚଞ୍ଚୁ ଚାଲିଛି ଆଗେ ଆଗେ, କ୍ଲିନିକ୍ ପ୍ଲସ୍ ନୁହଁ ଏଟା ଛୋଟ କାଇଁ ହେଡ଼େ ହେଲ୍ଡର ନାହିଁ, ହେଡ଼େ ହେଲ୍ଡର ଦେଖୁନୁ ନାଇଁ ଧରିଲି ଦେଖ ସେ ଦେଖୁନାହାନ୍ତି କ'ଣ କରୁଛି। ତ ଏଇଠି ମୋର ଦହିବରାଟା ମୁଁ ଫୁଟେଇ ଦେଇଛି, ପୁରା ବଘାରିଦେଲି, ଆଉ ଅଳ୍ପ ଏଠି ମାନେ ଛାଣିକି ରଖିଛି, ବାକି ପକେଇନି କାରଣ ଜାଗା ହେଲାନି। ମସଲା କଷିକି ରେଡ଼ି କରିଦେଇକି ଯାଇଥିଲି, କେମିତି ଆଣିଥିଲେ, ଭାତ ତ ହେଇଯାଇଥିଲା, ତ ନେଇ ଆସିଛି, ବନ୍ଧାକୋବି କରିବି, ଗ୍ରୀନ୍ ମଟର ବି ନେଇ ଆସିଛି, ଟମାଟୋ ଆଣିଛି ହେରି, ଟମାଟୋ ପାଇଁକି ଖଟା କରିବା ପାଇଁକି ମୁଁ ଖଜୁରୀ ବି ସିଝିକି ରେଡ଼ି କରିଦେଇଛି, ତ ଧନିଆପତ୍ର ସବୁ ନେଇ ପଳାଇ ଆସିଛି, କ୍ଷୀର ବି ଆଣିଛି, କ୍ଷୀର ଟିକେ ବସେଇବି ବୋଲିକି, କିନ୍ତୁ ବସେଇ ପାରିବି ନାହିଁ କାରଣ ସେମାନେ ଅଲରେଡ଼ି ହେଇଗଲେଣି ସେକେନ୍ଦ୍ରାବାଦ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଏତେ ହେଇଗଲାଣି, ମୁଁ ଟିକେ ଯାଇ ରେଡ଼ି ହେଇଯାଏ, ଚାଲନ୍ତୁ। ତ କିଛି କିଛି ସାମାନ ଅଳ୍ପ ଅଳ୍ପ ନଥିଲା ତ ନେଇ ଆସିଲି ଯେମିତିକି, ଆଉ ଆସନ୍ତୁ ହବ ଆଉ, କାରଣ ଏତେ ସକାଳୁ ଏତେ କାମ ସାରିଲେଣି ଆଉ ହବନି, ଆଉ ହଉନି, ବାକି ସାମାନ ସବୁ ଜାଣ ଆଣିବା କଥା ନେଇ ଆସିଛୁ, ଆଜ୍ଞା ରଖୁଛି ମୁଁ ଯାଏ। ମା ପୁଅ ଆସିକି କେଉଁଠି ଷ୍ଟେସନରେ ଆମେ ବସିଛୁ, ଆଉ ଟ୍ରେନ୍ ଟିକେଟ୍ ହେଇଗଲାଣି, ଟ୍ରେନ୍ ବି ଦେଖେଇଲାଣି କେତେବେଳେ ଆସିବ, ଦେଖୁଛି ଆମେ ବସିଛୁ, ବାପା ସେଠି ବୁଲୁଛନ୍ତି, ଟିକେ ଆଗୁଆ ଆସିକି ବସିପାରିଲୁ, ଲେଖିଛୁ 12 ପହଞ୍ଚିବ ବୋଲିକି, ଦେଖାଯାଉ କ'ଣ ହେଉଛି, କିଛି ଆମେ ରଖୁଛି, ଅଂଶନା ଆଉ ତା ପାପା ଏଇଠି ଠିଆ ହେଇଛନ୍ତି, ବୋପା ତା ପାପା ତାର ଚୁଟି ସାଇଜ୍ କରିଦେଉଛନ୍ତି, ଖାଇନି ଠିକ୍ସେ ଆଜି, ଖାଇନି ଆଜି ଠିକ୍ସେ, କୁଆଡ଼େ ଆସିଛୁ ଅଂଶୁ? ଆମର ଆସିଗଲେ ଏଠି ଲେଖୁଛି ଗାଡ଼ି କୋଚ୍ ନମ୍ବର, ଏଇଟା ଗୋଟେ ଟ୍ରେନ୍ ଯାଉଛି 110020, ତ ଚାଲ ଯିବା, ଅଂଶୁ ଏଇଠି ଯାଉଛି ପାପା ସାଙ୍ଗେଲେ, S1 S2 S4, ଏଇଠି ଯା ଯା, ବାଏ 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 ବାଏ, କହିଦେ ବାଏ କହିଦେ, ଆଜି ଖାଇବା ପିଇବା ତାର କିଛି ଠିକ୍ ନାହିଁ, ସାଇଡ଼୍ କେ ଆସ, ମଝି କେ ଆସ, S1 ଛିଡ଼ ଧୀରେ ଧୀରେ
ଝିଅଟା ବନେଇକି ହସୁଛି, ପଡ଼ିବ ମୁହଁ ମାଡ଼ିକି ଆସେ ଖରା ହେଉଛି ଏଡ଼ୁ ଆଣ ସମସ୍ତଙ୍କୁ ଅନେଇବ, ଇଏ ଗୋଟେ କାହିଁକି ମନ ଦୁଃଖ କରୁଛନ୍ତି, ସେ ଗୋଟେ କାହିଁ ମନ ଦୁଃଖ କରୁଛନ୍ତି, ତନ ଅନେ ଠିକ୍ ହାତ ପୋଛ, ହାତ ପୋଛ ତାର, ତମ ହାତରେ ତା ପୋଛି ଦିଅ, ହାତ ଧୋଇବାକୁ ଗଲା, ତଳେ ହାତ ମାରିଲା, ପାଟିରେ ପୁରେଇବ, ଟ୍ରେନ୍ କୁଆଡ଼େ ଗଲା, ଆସ କେତେବେଳେ ମୋର ଆନାଉନ୍ସ ହେଇଗଲାଣି ଟ୍ରେନ୍, ଏଠି ବସିଛୁ ଆଉ ଗୋଟେ ଆଗକୁ ଯିବା ଆଉ, ଆମର ଟ୍ରେନ୍ ଆନାଉନ୍ସ ହେଇଗଲା ଆସିବ ଅବିକା, ତ ଏଠି ପୁଅ ଆଉ ତା ପାପା ସେଠି ଠିଆ ହେଇଛନ୍ତି, ଆମେ ଏକା ଯିବା ସିଆଡ଼େ, ବର୍ତ୍ତମାନ ଆସିବା ଟାଇମ୍ ହେଇଗଲା, ଆସିଲା ତୁମେ ଏପଟକୁ ଆସ, ସେଠିକି ଯିବା, ଆସିଗଲା ଅଂଶୁ ତମେ ଭିତରକୁ ଆସୁନ, ବେଶୀ ଗୋଟେ ଆସିଲା ରେ, ଆସିଗଲା ଚାଲ ଏସ୍ ପରୁ ଯାଇକି ଯିବା, ମୁଁ ଯାଉଛି ତାହେଲେ ସେଠି ଠିଆ ହେବି, ତମେ ତମର ଯିବ ଆଉ ଖରା ହେଉଛି ଠିଆ ହବ ନା, ଟ୍ରେନ୍ ଆସିଗଲା, ଟ୍ରେନ୍ ଏକା ଆସିବେ, ଅଂଶୁ ଭିତରକୁ ଚାଲ, ମୁଁ ଧରିବି ନା କ'ଣ ପୁଅକୁ, ଆମେ ଏକା ଠିଆ ହେଇଗଲେ ଭଲ ନା, ଖରାଟା ହେଉଛି ଦେଖନ୍ତୁ, ଟ୍ରେନ୍ଟା ଆସିଗଲା ଆସୁଛି ଏକା ଟ୍ରେନ୍ଟା, ଗୋଟେ ମିନିଟ୍ ରହିବ ନା, ତ ଏଠି ଟିକେ ଆସିଗଲା, ଆସିଗଲା ଆସି ଆସିଗଲେ ଏ ୱାନ୍ ଅଂଶୁ ଅନଉଛି ଗାଡ଼ିକି, ଏସ୍ କାଇଁ ଆସୁନି, ସିଆଡ଼କୁ ରହିବ ନା କ'ଣ, ଟ୍ରେନ୍ଟା କ'ଣ ଛୋଟିଆ ଟ୍ରେନ୍ଟା ଯାଉଛି ନା, ଏସ୍ ୱାନ୍ ହେଇନି ନା, ଏସ୍ ଟୁ ସେଠି କ'ଣ ରହିଲାଣି ନା, ରହୁ ରହୁ ହେଇଯିବ, ଏସ୍ ୱାନ୍ ଏସ୍ ଟୁ ଏସ୍ ଟୁ ଏସ୍ ଆସିବ, ଏସ୍ ଫୋର୍ ପଛକୁ ବୋଧେ ଆମର, ଚାଲ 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 ପଛୁ କହୁଛି ମୁଁ ପଛୁ, ଚାଲ କାନ୍ତି ଚାଲ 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 ଦିଅ ଦିଅ ପୁଅକୁ ଦିଅ, ଧରିଦିଅ ଧରିଦିଅ ତାକୁ ଧରିଦିଅ ତାକୁ ଧରିଦିଅ, ଆଉ ସେ ଛାଇକି ଚାଲ ଭାରି ଛାଇକି ଚାଲ, ଏଠି ହେଇଗଲା ଭାରି ହେଲା, ହଁ ଥ୍ୟାଙ୍କ ୟୁ ଭାଇ, ଚାଲ ବାପାଙ୍କେ ବାପା ଚାଲନ୍ତୁ ଆପଣ ଚାଲନ୍ତୁ, ସାର ପୁରା ଆଜି ପୁରା ଖୁସି।
ସିଏ ପୁରା ଖୁସି ହାଏ ଭାଇ ସବୁ ଘରକୁ ଆସିକି ଯାଏ ଘରେ ମୁଁ ଗୋଟେ ବୋଉ ଭାଗଡ଼ିଆ ତା ବୋଉ ଗୋଟେ ଦେଇଦିଅ ହେ କିଏ କି ଆରେ ଅଞ୍ଚୁ କିଏ କି କ'ଣ କ'ଣ ହେଲା ଆରେ ରକ୍ତ ସମ୍ପର୍କ ଖାଇବା ନାହିଁ ଆଜି ଖାଇବା ନାହିଁ ଖାଇବା ଯେ ଖୁସି ଖୁସି ଖାଇବେ ଗୋଳେଇକି ଅଧା ଥୋଇଛି ଆଉ ଏଇଠି ହବ ଆଉ ଯିବାନି ଘରକୁ ଅଂଶୁ ଅଂଶୁ ଯିବୁନି କି ସେ ଜେଜଙ୍କୁ ଛାଡ଼ୁ ନେଇ କ'ଣ ଜମା ହେଲେ ବୋଇଲେ ସେ କ'ଣ ହଉଛି ତୁ ନମ କରୁଛୁ ନମ କରୁଛୁ ଓଲା ଓଲା କରିଦିଅ ଗୋଟେ ନା କିଛି ବୁକ୍ କରିଦିଅ ସେ ଆସି ପହଞ୍ଚୁ ପହଞ୍ଚୁ ନେଇଯିବା ହଉ ଚାଲ ଚାଲ ହଉ ଚାଲ ବାପା ଏ ଗଡ଼େ ହଁ ମାନେ ଅଜୟ ହେଇତା କରୁଛନ୍ତି ହେଇତା ତାର ପୁଅ ହଁ ଅଂଶୁ କିଏ କି ବୋଉ ଆରେ ବୋଉ କିରେ ହଁ ବୋଉ ହାତ କ'ଣ ହେଇଯିବଣି ଟିକେ ପଳା ଯା ହେଇ ସେ ଅଜା ପିଉଛନ୍ତି ପାଣି ଅଜା ପାଣି ପିଉଛନ୍ତି ତୋର ଏ କଚି ପୁଅ ବାହାର ତାର ପୁରା ମନ ଖୁସି ହେଲା ତାର ପୁରା ମନ ଖୁସି ଖେଳିବ ଆଇବା ବୁଝା ହେରି ଖେଳ ହଉଛି ଯେ ଯୋଉ ସାଙ୍ଗରେ ଖାଲି ତାଡ଼ିବାକୁ ସମସ୍ତେ ପଳାଉଛନ୍ତି ହେଲା ସେପଟୁ ଧାନ ବୋଉଙ୍କ ପାଖକୁ ବୋଉ ପାଖକୁ ତାକୁ ଭିଡ଼ିଓ ନେଉଛି ଉଠଉନି କିଛି ଭିଡ଼ିଓ ନେଉଛି ନା ସିଏ ମାନେ ଯୋଉ ଏବେ ଟିକେ ଲୋକଙ୍କୁ ଦେଖିକି ଏତେ ଅଚିହ୍ନା ପଚିହ୍ନା କିଛି ପାଉନି ନାଇଁ ଆଗରୁ ଟିକେ ମଝିରେ ମଝିରେ ଯେତେବେଳେ ଜାଣିଲା ଭଳିଆ ଯେତେବେଳେ ହେଲା ସେତେବେଳେ ଟିକେ ବାଳ ପଡ଼ିଗଲା ପରେ ବାପା ସିଆଡ଼େ ସିଆଡ଼େ ବୁଲିଲା